ଆଜିର ବିଶେଷ ରିପୋର୍ଟରେ ଦେଖିବା, ବିଜେଡିର 30 ବିଧାୟକ ଏବେ ବିଜେପି ମୁହାଁ। ବିଜେଡିର ଚେର କାଟୁଛନ୍ତି ଖୋଦ୍ ଦଳୀୟ ନେତା। ବିଜେଡିର 30 ବିଧାୟକ ଯିବେ ବିଜେପିକୁ ବୋଲି ବ୍ଲୁ ପ୍ରିଣ୍ଟ ରେଡି। ବେଳ ଥାଉ ଯଦି ନବୀନ ନ ଜଗିବେ, ତେବେ ଭେଳା ବୁଡ଼ାଇ ଦେବେ ବିଜେଡିର। ବିଜେଡିର ପଛ ମାରି ବିଜେପି ମୁହାଁ ହେଲେଣି ବିଜେଡିର ବିଧାୟକ। ମଙ୍ଗ ଧରିଥାନ୍ତି ଖୋଦ୍ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ। ରୂପେଶଙ୍କ ବାପା ହେଲେ ତିରୁପତି ପାଣିଗ୍ରାହୀ। 30 ବିଧାୟକ ନେଇ ପହଞ୍ଚିବେ ଯାଇ ମୋହନଙ୍କ ପାଖେ। ମନ୍ତ୍ରୀ ପଦ ପାଇବେ ବୋଲି ବାପ ପୁଅ ବିଜେଡିରୁ ଡେଇଁବେ ବିଜେପିକୁ। ହଁ ଆଜ୍ଞା, ନାମ ହେଲା ତାଙ୍କର ତିରୁପତି ପାଣିଗ୍ରାହୀ। ବିଲ୍ଡର ହୋଇ କେତେ ଲୁଟି ନେଇ କରିଥିଲେ ହାଇଟେକ୍ ମେଡିକାଲ କଲେଜ। ସେଇ ମେଡିକାଲ କଲେଜରୁ ଆରମ୍ଭ ହେଲା ତାଙ୍କ ସବୁ କଳା କାରନାମା। ଯେଉଁ ଥାଳିରେ ସେ ଖାଆନ୍ତି, ସେଇ ଥାଳିରେ ହଗନ୍ତି ଏ ବାବୁ ଜଣକ। ତିରୁପତି ପାଣିଗ୍ରାହୀ ନିଜେ 4 କ୍ଲାସ ପାଠ ପଢ଼ି ମାଳ ମାଳ ଧରି ବୁଲୁଛନ୍ତି ଡାକ୍ତର ବାବୁ। ନିଜେ ଚତୁର୍ଥ କ୍ଲାସ ଯାଏ ପଢ଼ି ନାମ ପଛରେ ଲଗାଇ ଦେଇଛନ୍ତି ଡକ୍ଟର ପଦ। କେମିତି ମାରିଲେ ପଛ ବିଜେଡିର, ସେଥିପାଇଁ ଟିକେ ଯିବାକୁ ହେବ ଅତୀତକୁ। ତିରୁପତି ପାଣିଗ୍ରାହୀ ସିଏ, ଯିଏ ପ୍ରଚ୍ଛନ୍ନ ପଟରେ ରହି ନବୀନଙ୍କ ପଛ ମାରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। 2012ରେ ପ୍ୟାରୀମୋହନ ମହାପାତ୍ରଙ୍କ ସହ ମିଶି କରିଥିଲେ ରାତି ଅଧିଆ ପଛ ମରା। ନବୀନଙ୍କ ନଜର ଆସୁ ଆସୁ ଭାଙ୍ଗିଗଲା ଅପରେସନ ନବୀନ ପଟ୍ଟନାୟକ। ସେଇଠୁ ତିରୁପତି ଗଲେ ସିଧା ଜେଲକୁ। ହେଲେ ବିଜେଡିର ମୋହରେ ପଡ଼ି ପିଛା ଛାଡ଼ି ନଥିଲେ ତିରୁପତି। ଜେଲରୁ ବେଲ୍ ପରେ ବିଧାୟକ ଟିକେଟ ପାଇଁ କରିଥିଲେ ସବୁ ଯୋଜନା। ନବୀନ ଦେଲେନି ବୋଲି ଟିକେଟ, ସ୍ୱାଧୀନ ଭାବେ ଲଢ଼ି ପରାଜୟ ହେଲେ ତିରୁପତି ପାଣିଗ୍ରାହୀ। ଆଉ ପର ନିର୍ବାଚନରେ ପାଣ୍ଡିଆନଙ୍କ ଠାରୁ ନିଜ ପାଇଁ ନହେଲେ ପୁଅ ରୂପେଶଙ୍କ ପାଇଁ କିଣି ନେଇଥିଲେ ଗୋଟେ ଟିକେଟ। ପୁଅ ରୂପେଶକୁ ଜିତାଇ ବିଧାନସଭାକୁ ପଠାଇଥିଲେ ତିରୁପତି ପାଣିଗ୍ରାହୀ। ଆଜି ବିଜେଡିକୁ ଧୂଳିସାତ କରିବାକୁ ତିରୁପତିଙ୍କ ଆରମ୍ଭ ହେଲା ଅପରେସନ ଲୋଟସ୍। ପୁଅ ରୂପେଶଙ୍କ ମାଧ୍ୟମରେ ହାତେଇ ନେଲେ 30 ବିଧାୟକ। କୌଣସି ମୁହୂର୍ତ୍ତରେ ବି 30 ବିଧାୟକଙ୍କୁ ନେଇ ପହଞ୍ଚିବେ ଯାଇ ମୋହନଙ୍କ ପାଖେ। ବିଜେପି ସହିତ ସରିଛି ସବୁ ଯୋଜନା। ଏହି ପଛମରାକୁ ଯଦି ବିଶ୍ୱାସ କରେ ବିଜେପି, ତେବେ ଦିନେ ମୋହନଙ୍କ ଭେଳା ବୁଡ଼ାଇବ, ତାହା ସନ୍ଦେହ ନାହିଁ।